Good morning students. ଆମେ ଦଶମ ଶ୍ରେଣୀର ବୀଜଗଣିତ ସରଳ ସହ ସମୀକରଣ ଉପରେ ଆଉ କିଛି ଜାଣିବା। ଦେଖ, ଏଇ ଚାର୍ଟଟା ତୁମର ବୀଜଗଣିତ ବହିରେ ଅଛି। କିଛି ସର୍ତ୍ତ ପ୍ରଥମେ ଦେଖିନିଅ। ସମୀକରଣ, ସହ ସମୀକରଣ a one x plus b one y plus c one is equal to zero ଏବଂ a two x plus b two y plus c two is equal to zero, ଏଇ ଦୁଇଟା ସମୀକରଣ ସାଧାରଣ ରୂପରେ ଅଛି। ସାଧାରଣ ରୂପ କ'ଣ ନା, ଆମର ଏଇଟା ହେଉଛି ଦୁଇ ଅଜ୍ଞାତି ସମୀକରଣ। ଏକ୍ସ ଆଉ ୱାଇ ହେଉଛି ଅଜ୍ଞାତ। ତ ପ୍ରଥମ ପଦଟା ତୁମେ ଏକ୍ସ ଅଜ୍ଞାତର ଲେଖିବ, ଦ୍ୱିତୀୟଟା ୱାଇ ଅଜ୍ଞାତ, ତୃତୀୟଟା ଖାଲି ସଂଖ୍ୟା, ତାପରେ ସମାନ ଚିହ୍ନ, ତାପରେ ହେଉଛି ଜିରୋ। ତ ସେଇଭଳିଆ ରୂପରେ ଥିଲେ ଆମେ କହିବା ତାକୁ ସାଧାରଣ ରୂପ। ଯଦି ସମୀକରଣଟି ସାଧାରଣ ରୂପରେ ନାହିଁ, ତାହେଲେ ତୁମକୁ ସାଇଡ଼୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ଡାହାଣ ପାର୍ଶ୍ୱରେ କିଛି ୱାଇ ଅଛି, ତାହେଲେ ବାଁ ପାର୍ଶ୍ୱକୁ ଆଣିବ। ଜାଣିଛ ସାଇଡ଼୍ ଚେଞ୍ଜର ନିୟମ। ସାଇଡ଼୍ ଚେଞ୍ଜ ହେଲା ବେଳକୁ ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୁଏ, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ। ଏଇ ନିୟମକୁ ଆଧାର କରି ତୁମେ ସାଧାରଣ ରୂପକୁ ଆଣିବ ଏବଂ ସାଧାରଣ ରୂପରେ ଲେଖିଲା ପରେ ତୁମେ ଅନୁପାତ ଗୁଡ଼ିକ ତୁଳନା କରିବ। ଦେଖ, ଅନୁପାତ a one by a two, b one by b two ଆଉ ସି ୱାନ୍ ବାଇ ସି ଟୁକୁ ବାହାର କରିବ। ତାପରେ ଯଦି ଦେଖିଲ ଯେ a one by a two ଯେତିକି ବାହାରିଲା, b one by b two ଯେତିକି ବାହାରିଲା, ଯଦି ସମାନ ହେଲା ନାହିଁ, ଦେଖୁଛ, not is equal to ଲେଖା ହେଇଛି, a one by a two not is equal to b one by b two, ଯଦି ସେଇଭଳିଆ ହେଲା, ତାହେଲେ ତୁମେ କହିବ ଯେ ଯେଉଁ ଦୁଇଟା ସମୀକରଣ ଦେଇଥିଲା, ତାକୁ ଗ୍ରାଫ୍ ଟାଣିଲେ ସେମାନେ ପରସ୍ପର ଛେଦି ହେବେ। ସମୀକରଣର ଲେଖଚିତ୍ର ଦୁଇଟା ପରସ୍ପର ଛେଦି ଗୋଟିଏ ବିନ୍ଦୁରେ ଛେଦ କରିବ। ବୁଝିହେଲା? ଦେଖ, ଏ ପ୍ରକାରେ a one by a two not is equal to b one by b two ହେଲେ c one by c two କଥା ଆଉ ଚିନ୍ତା କରିବ ନାହିଁ। ସିଧାସଳଖ କହିବ ଯେ ଯଦି ଆମେ ଲେଖଚିତ୍ର ବା ଗ୍ରାଫ୍ ଟାଣିବା, ତାହେଲେ ସେମାନେ ଛେଦ କରିବେ ଆଉ ସେଇ ଛେଦ ବିନ୍ଦୁ ହେଉଛି ସେହି ସମୀକରଣ ଦୁଇଟାର ସମାଧାନ। ବୁଝିହେଲା? ତେଣୁ ଆମେ କହୁଛୁ ସେହି ସମୀକରଣ ଦୁଇଟା ସଙ୍ଗତ ଆଉ ସ୍ୱତନ୍ତ୍ର, ଅର୍ଥାତ୍ ଯେଉଁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହାର ସ୍ଥାନାଙ୍କ ହେଉଛି ତାର ଉତ୍ତର ବା ସମାଧାନ। ତାକୁ କହୁଛୁ ଆମେ ଅନନ୍ୟ ସମାଧାନ, ଏକମାତ୍ର ସମାଧାନ। ତାର ଅର୍ଥ ଗୋଟିଏ ଯୋଡ଼ା ଏକା ଉତ୍ତର ମିଳିବ। ଏକ୍ସ ଲାଗି ଗୋଟେ ସଂଖ୍ୟା, ୱାଇ ଲାଗି ଗୋଟେ ସଂଖ୍ୟା ମିଳିବ ଏବଂ ସେଇଟା ତୁମେ ଗ୍ରାଫରୁ ମଧ୍ୟ ପାଇପାରିବ। ବୁଝିହେଲା? ଏଥର ଦେଖିନିଅ, a one by a two is equal to b one by b two ହେଲା ଏବଂ c one by c two ସଙ୍ଗେ ବି ସମାନ ହେଲା। ଏହାର ଅର୍ଥ କ'ଣ ବୁଝୁଛ ତ? ଯେଉଁ ଏ ୱାନ୍ ଲେଖା ହେଇଛି, ମାନେ ଏକ୍ସର ସହଗ, ୱାଇର ସହଗ, ସେମାନଙ୍କର ଅନୁପାତ ବାହାର କରୁଛ। A one by a two ଆଉ b one by b two ମୂଲ୍ୟ ବାହାର କଲ, c one by c two ମୂଲ୍ୟ ବାହାର କଲ। ଯଦି ତିନିଟା ଯାକେ ସମାନ ହେଲା, ତାହେଲେ ତୁମେ ଯଦି ଗ୍ରାଫ୍ ଟାଣିବ, ସେଇ ସମୀକରଣର ଗ୍ରାଫ୍, ତାହେଲେ ସେମାନେ ଗୋଟିଏ ରେଖା ହେବେ। ଏଲ୍ ୱାନ୍ ରେଖା ଉପରେ ଏଲ୍ ଟୁ ରେଖା ରହିଯିବ, ଯାହାକୁ ଆମେ କହୁଛୁ ଏକ ଆଉ ଅଭିନ୍ନ। ଅଲଗା ଅଲଗା ରେଖା ହେବେ ନାହିଁ। ତେଣୁ ଯେହେତୁ ଦୁଇଟା ରେଖା ପୁରା ମିଶି ଯାଉଛନ୍ତି, ସବୁ ବିନ୍ଦୁ ଦୁଇଟା ରେଖାରେ ଅଛନ୍ତି, ଆମେ କହୁଛୁ ତାକୁ ସଙ୍ଗତ ଆଉ ନିର୍ଭରଶୀଳ ଏବଂ ଯାହାର ଅସଂଖ୍ୟ ସମାଧାନ ଅଛି ବୋଲି କହିବା। ଦୁଇଟା ରେଖାର ଅସଂଖ୍ୟ ବିନ୍ଦୁ ମିଳିଯାଇଛି, ତେଣୁ ସେମାନଙ୍କର ସମାଧାନ ମଧ୍ୟ ଅସଂଖ୍ୟ କୁହାଯିବ। ଏଥର ଦେଖ, a one by a two is equal to b one by b two ତ ହେଲା, କିନ୍ତୁ C one by C tour ମୂଲ୍ୟ ସମାନ ହେଲା ନାହିଁ। Not is equal to c one by c two ଲେଖା ହେଇଛି। ସେହି ସମୟରେ ସେଇ ଦୁଇଟା ସମୀକରଣ, ଯେଉଁ ସମୀକରଣ ପାଇଁ ଏଇ ପ୍ରକାର ସର୍ତ୍ତ ଆସୁଛି, ସେଇ ପାଖରେ ଏଲ୍ ୱାନ୍ ଆଉ ଏଲ୍ ଟୁ ରେଖାଦ୍ୱୟ ସମାନ୍ତର ହେବେ। ତାମାନେ ରେଖାଦ୍ୱୟ ସମାନ୍ତର ହେବେ, ଛେଦ କରିବେ ନାହିଁ। ତେଣୁ ଆମେ କହୁଛୁ ଅସଙ୍ଗତ। ସହ ସମୀକରଣ ଦୁଇଟାକୁ ଆମେ ସମାଧାନ କରିପାରିବା ନାହିଁ, ମାନେ ଉତ୍ତର ବାହାରିବ ନାହିଁ। ତେଣୁ ଲେଖା ହେଇଛି ସମାଧାନ ଅସମ୍ଭବ। ବୁଝିଲା? ତେଣୁ ସମାଧାନ ନ କରିକି ଆମେ କେବଳ ସେ ଅଜ୍ଞାତମାନଙ୍କର ସହଗର ଅନୁପାତ ମାନେ ବାହାର କରି ସମାନ ହେଲା କି ନାହିଁ ଜାଣିଲା ପରେ ଆମେ ତାର ଲେଖଚିତ୍ର ଉପରେ ବି ଧାରଣା ପାଇପାରିବା ଏବଂ ସମାଧାନ ଉପରେ ମଧ୍ୟ ଧାରଣା ପାଇପାରିବା। ବୁଝିହେଲା? ତାପରେ ଗୋଟେ ବିଶେଷ କଥା ଅଛି, ଯେଉଁ ଜାଗାରେ ସି ୱାନ୍ ଆଉ ସି ଟୁ ନାହିଁ। ଦେଖ ଏଇଟା a one x plus b one y is equal to zero, a two x plus b two y is equal to zero, ଅର୍ଥାତ୍ ଧ୍ରୁବକ ସଂଖ୍ୟା ନାହିଁ। ଯଦି ନାହିଁ, ସେଇ ଜାଗାରେ ସମାଧାନକୁ ଆମେ କ'ଣ କହିବା? ଯଦି a one by a two not is equal to b one by b two ହେଉଛି, a one by a two ବାହାର କରିବ, b one by b two ବାହାର କରିବ, କିନ୍ତୁ ସମାନ ହେଲା ନାହିଁ, ତାହେଲେ ତାର ସମାଧାନକୁ କହିବା ଆମେ ଜିରୋ ଜିରୋ। ଗୋଟିଏ ସମାଧାନ ଅଛି। ତା ମାନେ ଜିରୋ ଜିରୋ ଅର୍ଥ ହେଲା ଗୋଟିଏ ସମାଧାନ ଅଛି। କିନ୍ତୁ a one by a two is equal to b one by b two ହୁଏ, ଦେଖ ଏଇଠି a one by a two is equal to b one by b two ହୁଏ, ତାହେଲେ ଆମେ କହିବା ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଲା? ଅସଂଖ୍ୟ ସମାଧାନ ସମ୍ଭବ, ଅସମ୍ଭବ ବୋଲି ଲେଖିବ ନାହିଁ। ବୁଝିହେଲା? ଧନ୍ୟବାଦ।